ଏଥର ଆପଣ ଦେଖିଥିବେ ଚିତ୍ରକରର କଳାକୃତିରେ ଜୀବନ୍ତ ପ୍ରତିଛବି, କିନ୍ତୁ ଏଠି ଜୀବନ୍ତ ପ୍ରାଣୀ ଉପରେ ଅତି ସୂକ୍ଷ୍ମ ଭାବେ ଚିତ୍ରକରଟିଏ ନିଜ କଳାକୃତିକୁ ଅତି ନିଖୁଣ ଭାବେ ପ୍ରତିପାଦିତ କରିଛି। ଜୀବନ୍ତ କଙ୍କଡ଼ା ଉପରେ ଅଙ୍କା ଯାଇଛି ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିଛବି। ଏହାକୁ ସମ୍ଭବ କରି ଦେଖାଇଛନ୍ତି ସିଲଭର ସିଟି କଟକର ଯୁବ ଚିତ୍ରଶିଳ୍ପୀ ସୋମନାଥ। କେବଳ କଙ୍କଡ଼ା ନୁହେଁ, ଚା କେଟିଲ, ଗ୍ଲାସ, କାର୍ଡ଼ବୋର୍ଡ ଏମିତି ପ୍ରତ୍ୟେକଟି ବସ୍ତୁ ଉପରେ ସେ ବିଭିନ୍ନ ଚିତ୍ରମାନ ଆଙ୍କିଥିବା ଦେଖିବାକୁ ମିଳିଛି। ଯାଇଥିଲି ମହାପ୍ରଭୁ ଜଗନ୍ନାଥ ପୁରୀ ବୁଲିବା ପାଇଁ, ତ ସମୁଦ୍ରକୂଳରେ ଏମିତି ବସିଥିଲି, ତ ମୋତେ ସବୁଥିରେ କିଛି ନୂଆ ଆର୍ଟ କରିବା ଭଲ ଲାଗେ। ତ ସମୁଦ୍ରକୂଳରେ ବସୁ ବସୁ କିଛି ଛୋଟିଆ ଛୋଟିଆ କଙ୍କଡ଼ା ଦେଖିଲି, ତ ଖୁସି ଲାଗିଲା। ତ ଭାବିଲି ମୁଁ ସଦାବେଳେ ଆର୍ଟ ଜିନିଷ ମୋର ସାଥିରେ ନେଇକି ଯାଇଥାଏ କଲର୍ ହେରିକା, ତ ସେଇଠି ବସିଲି ସମୁଦ୍ରକୂଳରେ ବସିକିନା ସେ ଛୋଟ କଙ୍କଡ଼ାକୁ ଧରିକିନା, ଏଇ ଜଗନ୍ନାଥ ଗୋଟେ କାଳୀଙ୍କର, ଆଉ ଗୋଟେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ପେଣ୍ଟିଂ ଇଚ୍ଛା ହେଲା କିଛି ନୂଆ କରିବା ପାଇଁ। ସେମିତି ଆର୍ଟ କରିବା ପୂର୍ବରୁ ମୁଁ କେବେ ଭାବେନି, ସେମିତିରେ ମୋ ଆଖି ସାମ୍ନାରେ ଯାହା ବି ଥିବ ସେଇ ମୁମେଣ୍ଟର ଅନୁଭବକୁ ଅନୁଭୂତି କରିକିନା ଯାହା ଆଖି ସାମ୍ନାରେ ପଡ଼ିଲା ମୁଁ ସେଇ ଅନୁସାରେ ପେଣ୍ଟିଂ କରିବାକୁ ଭଲ ଲାଗେ। ଖାସ୍ କରି ଜଗନ୍ନାଥଙ୍କ ଉପରେ ମୁଁ ଯେଉଁ ଜିନିଷ ପାଇଲେ ମୋତେ ସବୁ ଜିନିଷରେ ଜଗନ୍ନାଥ ନଜରରେ ଆସନ୍ତି। ତ ସେ ପୁରୀ ସମୁଦ୍ରକୂଳରେ କଙ୍କଡ଼ା ଦେଖି ମୋ ମନକୁ ଦେଇଲା ଏଇ ଛୋଟ କଙ୍କଡ଼ାର ଦେହରେ ବି ଜଗନ୍ନାଥଙ୍କର ଆଙ୍କିଲେ ତା ଭାଗ୍ୟ ବି କେତେ, ତା ଦେହରେ କଙ୍କଡ଼ାରେ ଜଗନ୍ନାଥଙ୍କର ଗୋଟେ ପଟ୍ଟଚିତ୍ର ଆଙ୍କିପାରିଲି। ସେ ଜୀବନ୍ତ ହେଉ କି ନିର୍ଜୀବ ବସ୍ତୁ, ସବୁ ଜିନିଷରେ ନିଜ କଳାକୃତି ଦେଖାଉଛନ୍ତି ସୋମନାଥ। ଛୋଟବେଳୁ ଚିତ୍ରକଳା ପ୍ରତି ସୋମନାଥଙ୍କର ରହିଛି ଅହେତୁକ ଦୁର୍ବଳତା। ଗ୍ରାଜୁଏସନ୍ ସରିବା ପରେ ସୋମନାଥ ଆଗକୁ ଏହି ଚିତ୍ରକଳାରେ ହିଁ ନିଜର ଭବିଷ୍ୟତ ଗଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଏପରିକି ନିଜର ଏକ ଅନୁଷ୍ଠାନ ଖୋଲି ସୋମନାଥ ଅନେକ ଅନାଥ ପିଲାଙ୍କୁ ଚିତ୍ରକଳାର ଶିକ୍ଷା ଦେଉଥିବା ଦେଖିବାକୁ ମିଳିଛି। ଆର୍ଟର ତ କ୍ୟାରିୟର କରିବା ସେମିତି ଭାବିନଥିଲି, ଛୋଟବେଳେ ତ ମୁଁ ଆର୍ଟ କରେ, ମୋତେ ଆର୍ଟ ବହୁତ ଭଲ ଲାଗେ। କିନ୍ତୁ ଯେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ସେମିତିରେ ମୁଁ ଦେଖିଲି ଯେ ଜବ୍ ଫବ୍ ତ ଆଜିକାଲି ଏତେ ଶୀଘ୍ର ମିଳିଯାଉଛି, ଆପଣ ବି ନିଜେ ଜାଣିଥିବେ। ତ ଆର୍ଟକୁ ମୋ ମନ ଭିତରୁ ସଦାବେଳେ ଭାବନା ଥିଲା, ମୁଁ କହିଲି ନାଇଁ ଏଇଟାରେ ହିଁ ମୁଁ କ୍ୟାରିୟର କରିବି। ସେମିତିରେ ସେଇ ଗ୍ରାଜୁଏସନ୍ ପରେ ହିଁ ମୁଁ ଭାବିଲି ଆର୍ଟ ପ୍ରତି କିଛି କରିବା ପାଇଁ। ତ ସେଇଥିରୁ ଛୋଟ ଛୋଟ ଜିନିଷରେ ମୋତେ ଆର୍ଟ, ମୁଁ ପେଣ୍ଟିଂ କରେ, ପଟ୍ଟଚିତ୍ର, ପୋର୍ଟ୍ରେଟ୍ ସ୍କେଚ୍ ବି କରେ, କିନ୍ତୁ ମୋତେ ବହୁତ ଛୋଟ ଜିନିଷରେ ଆର୍ଟ କରିବାକୁ ବହୁତ ଭଲ ଲାଗେ। କାରଣ ଛୋଟ ଜିନିଷରେ ସେତିକି ହାତରେ ଷ୍ଟ୍ରଙ୍ଗ ଥିଲେ, ସେତିକି ପ୍ରାକ୍ଟିସ୍ ଥିଲେ ହିଁ ଛୋଟ ଜିନିଷ କରିବ। ତ ମୋତେ ସୂକ୍ଷ୍ମ ଛୋଟ ଜିନିଷରେ ଆର୍ଟ କରିବାକୁ ବହୁତ ଭଲ ଲାଗେ। ସୋମନାଥଙ୍କର ଏଭଳି ପ୍ରତିଭା ତାଙ୍କୁ ଆଜି ସମାଜରେ ନୂଆ ପରିଚୟ ପ୍ରଦାନ କରିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ କୁମାର ମଲ୍ଲିକଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।